ଜୟ ଆଜିର ଅବ୍ୟକ୍ତ ମହାବାକ୍ୟ ଦୁଇ ସାତ ଦୁଇହଜାର ତେଇଶ ପୁନରାବୃତ୍ତି ଛବିଶ ଏକ ପଞ୍ଚାନବେ ଆଜିର ମୁରଲୀର ସାରାଂଶ ବ୍ରହ୍ମାବାବାଙ୍କର ଆଉ ଦୁଇଟି ବିଶେଷତାରୂପୀ ପାଦ ଆଜ୍ଞାକାରୀ ଏବଂ ବିଶ୍ୱସ୍ତ आजी बापदादा चारियाड़ एवं शक्तिशा पिता सामान पा देखुं स्नेही तो समस्ते अटंती कितु शक्तिशा यथार्थ शक्ति अटति स्ने स्नेहर प्रतिदान रूप से पद्मगुणा स्नेह सहज प्राप्त हो शक्तिशा सामान पा सर्वदा सहज विजयी भवर बरदान प्रतिदान रूप से मिलता है ତେଣୁ ସମସ୍ତଙ୍କୁ କିଛି ନା କିଛି ନିଶ୍ଚିତ ମିଳିଥାଏ ସ୍ନେହୀ ପିଲାମାନେ ଯଥାଶକ୍ତିଶାଳୀ ହୋଇଥିବା କାରଣରୁ ସର୍ବଦା ସହଜ ବିଜୟର ଅନୁଭବ କରିପାରନ୍ତି ନାହିଁ କେବେ ସହଜ କେବେ ମେହନତର ଅନୁଭବ କରିଥାନ୍ତି ବାପଦାଦା ସ୍ନେହୀ ପିଲାମାନଙ୍କର ମଧ୍ୟ ମେହନତକୁ ସହଜ କରିବା ପାଇଁ ମଧ୍ୟ ସହଯୋଗ ଦେଇଥାନ୍ତି କାହିଁକିନା ସ୍ନେହୀ ଆତ୍ମାମାନେ ସହଯୋଗୀ ମଧ୍ୟ ହୋଇଥାନ୍ତି ତେବେ ସହଯୋଗର ପ୍ରତିଦାନରେ ବାପଦାତା ମଧ୍ୟ ସହଯୋଗ ନିଶ୍ଚିତ ଦେଇଥାନ୍ତି କିନ୍ତୁ ଯୋଗ ଯଥାର୍ଥ ନ ହୋଇଥିବା କାରଣରୁ ସହଯୋଗ ମିଳୁଥିଲେ ମଧ୍ୟ ସେମାନେ ପ୍ରାପ୍ତିର ଅନୁଭବ କରିପାରନ୍ତି ନାହିଁ କାରଣ ଯୋଗ ଦ୍ୱାରା ହିଁ ସହଯୋଗର ଅନୁଭବ ହୋଇଥାଏ ଏବଂ ଶକ୍ତିଶାଳୀ ସମାନ ପିଲାମାନେ ସର୍ବଦା ଯୋଗଯୁକ୍ତ ରହିଥାନ୍ତି ତେଣୁ ସେମାନେ ସହଯୋଗର ଅନୁଭବ କରି ସହଜରେ ବିଜୟୀ ହୋଇଯାଆନ୍ତି

ନିଜର ଦେହଠାରୁ ମଧ୍ୟ ସାକ୍ଷୀ ଅର୍ଥାତ୍ ମାଲିକ ମୁଁ ଏହି ଦେହ ଦ୍ୱାରା କର୍ମ କରାଉଥିବା ଆତ୍ମା ଏହିଭଳି ସାକ୍ଷୀ ସ୍ଥିତି ହିଁ ସହଜ ପୁରୁଷାର୍ଥର ଅନୁଭବ କରାଇଥାଏ କାହିଁକିନା ଏହି ସ୍ଥିତିରେ କୌଣସି ପ୍ରକାରର ବିଘ୍ନ ବା ଅସୁବିଧା ପରିସ୍ଥିତି ଆସିପାରିବ ନାହିଁ ଏହା ହିଁ ହେଉଛି ମୂଳ ଅଭ୍ୟାସ ଏହି ଅଭ୍ୟାସ ଦ୍ୱାରା ହିଁ ଶେଷ ସମୟରେ ବିଜୟୀ ହୋଇପାରିବ स्लोगान जदि फरिस्ता होगाकू तेज निजर सब संबंध एकम